ଇଏ ପିଆଜ ବାବୁଙ୍କ ଘର ନା କ'ଣ? ଆଉ ଡାକିବା ଦେଖି। ବାବୁ ଘର କିଏ ଅଛନ୍ତି? ବାବୁ ଘର କ'ଣ ହେଲା ଆଜ୍ଞା? କାହିଁ ଡାକୁଛନ୍ତି? କ'ଣ କାହା କାମ ଥିଲା? ପିଆଜ ବାବୁ ଘରେ କିଛି ଅଛି ଖାଇବାକୁ ଦିଅନ୍ତୁ, ପଇସା ବି କିଛି ଦିଅନ୍ତୁ, ସାହାଯ୍ୟ କରନ୍ତୁ ଗରିବକୁ। ଆଜି ତ ଆମ ଘରେ କିଛି ଖାଇବା ତିଆରି ହେଇନି, ତ ମୁଁ କ'ଣ ଦେବି? ଆରେ ପିଆଜ କିଏ ସେଠି ପାଟି କରୁଛି? କିଏ ଆସିଛି ଦ୍ୱାର ମୁହଁକୁ? ଇଏ ପୁଣି କିଏ? ଆକୁ ଚିହ୍ନିନ? ଇଏ ମୋ ଭାଇ ରସୁଣ। ଭାଇ, ଏ ଭିକାରୀଟା ଆସି ଭିକ ମାଗୁଛି, କିଛି ଖାଇବାକୁ ମାଗୁଛି। ଦେଖ ଆଳୁ, ଭିକ ମାଗିବା ଜମାରୁ ଭଲ କଥା ନୁହେଁ। ତମେ ଗୋଟେ କାମ କର, କାଲିରୁ ଆମ ଘରେ ଆସି କାମ କର, ତମକୁ 500 ଟଙ୍କା ଦେବି, ଆଉ ଦିନକୁ 3 ଥର ଖାଇବାକୁ ଦେବି। ପାଗଳ ହେଲେ କି ରସୁଣ ବାବୁ? ମୁଁ ଦିନକୁ 100 ଘର ବୁଲୁଛି, ଆଉ 100 ପ୍ରକାର ଖାଇବା ଖାଉଛି, ଆଉ ଦିନକୁ 1000 ଟଙ୍କା କମଉଛି, ଆଉ ଆପଣ ଘରେ କାମ କରି ଦିନକୁ 3 ଟାଇମ୍ ଖାଇବି। ଗୋଟେ କାମ କରନ୍ତୁ, ଆପଣ ଯଦି କ'ଣ ଦବା ଦିଅନ୍ତୁ, ନହେଲେ ମୋ ସାଙ୍ଗେ ଚାଲନ୍ତୁ, ଆପଣଙ୍କୁ 100 ପ୍ରକାର ଖାଇବା ଖୁଆଇବି। ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗିଲା ଭିଡ଼ିଓଟି ଲାଇକ୍ କରନ୍ତୁ, ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ସେୟାର ମଧ୍ୟ କରିଦିଅନ୍ତୁ।